ଓଡ଼ିଶାର ଏକ ଛୋଟ ଗାଁ କଟକପୁରରେ ନାଟିଆ ନାମକ ଏକ ଅଦ୍ଭୁତ କିନ୍ତୁ ମଜାଦାର ପୁଅ ରହୁଥିଲା। ନାଟିଆର ମନ ତାଙ୍କ ଜିଭ ପରି ତୀକ୍ଷ୍ଣ ଥିଲା। ସେ ସବୁବେଳେ ନିଜକୁ ସ୍ମାର୍ଟ ବୋଲି ଭାବୁଥିଲେ, କିନ୍ତୁ ଗାଁ ଲୋକେ ଜାଣିଥିଲେ ଯେ ନାଟିଆର ବୁଦ୍ଧି ପ୍ରାୟତଃ ଭୁଲ ଦିଗରେ ଚାଲିଥାଏ। ଗୋଟିଏ ସକାଳେ ନାଟିଆ ଏକ ନିମ୍ବ ଗଛ ତଳେ ବସି ତାଙ୍କ ମୋବାଇଲ ଫୋନ ବ୍ୟବହାର କରୁଥିଲେ ଏବଂ ଜୋରରେ ଘୋଷଣା କରୁଥିଲେ, "ହେ ବନ୍ଧୁ, ମୁଁ ଏହି ଗାଁକୁ ଡିଜିଟାଲ କରିବି।" ଠିକ୍ ସେହି ସମୟରେ ତାଙ୍କ ବନ୍ଧୁ ବବଲୁ ଆସିଲେ, ସରଳ କିନ୍ତୁ ବୁଦ୍ଧିମାନ। ବବଲୁ କହିଲେ, "ନାଟିଆ, ତୁମେ ଗତକାଲି କହିଥିଲ ଯେ ତୁମର ମୋବାଇଲ ଫୋନ ଚାର୍ଜ ହୋଇନାହିଁ ଏବଂ ଆଜି ତୁମେ ପୁଣି ଭିଡିଓ ଦେଖୁଛ।" ନାଟିଆ କହିଲେ, "ହେ ମୂର୍ଖ, ମୁଁ ସୂର୍ଯ୍ୟ ତଳେ ମୋ ମୋବାଇଲ ଫୋନ ଚାର୍ଜ କରିଥିଲି।" ବବଲୁ ତାଙ୍କ ମୁଣ୍ଡ ଧରି କହିଲେ, "ଭାଇ, ତୁମେ ଏହି ନୂତନ ପ୍ରଯୁକ୍ତି ବିଦ୍ୟା କେଉଁଠାରୁ ଶିଖିଲେ?" ଠିକ ସେତିକିବେଳେ ଗାଁ ମୁଖ୍ୟ ମାଇକ୍ରୋଫୋନରେ ଘୋଷଣା କଲେ, "ସରକାର ଗାଁରେ ସ୍ମାର୍ଟ ଗ୍ରାମ ଯୋଜନା ଆରମ୍ଭ କରିଛନ୍ତି। ଯିଏ ସର୍ବୋତ୍ତମ ଧାରଣା ଆଣିବ, ସେ ପୁରସ୍କାର ପାଇବ।" ନାଟିଆଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା। "ପୁରସ୍କାର, ଏବଂ ତାହା ମଧ୍ୟ ମୋ ପାଇଁ! ମୁଁ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଦେବି ନାହିଁ।" ଘରକୁ ଫେରିବା ମାତ୍ରେ ନାଟିଆ ତାଙ୍କ ମାଙ୍କୁ କହିଲେ, "ମା, ମୁଁ ଗାଁକୁ ସ୍ମାର୍ଟ କରିବି।" ତାଙ୍କ ମା କହିଲେ, "ପ୍ରଥମେ ତୁମେ ନିଜେ ସ୍ମାର୍ଟ ହୁଅ।" ନାଟିଆ ତାଙ୍କର ପ୍ରଥମ ଧାରଣା ଆଣିଲେ, ଏକ ସ୍ୱୟଂଚାଳିତ ଚିକେନ ଆଲାର୍ମ ସିଷ୍ଟମ। ସେ କୁକୁଡ଼ାର ବେକରେ ଏକ ଘଣ୍ଟି ବାନ୍ଧି କହିଲେ, "ଏବେ କୁକୁଡ଼ା ସକାଳେ ନିଜେ ଆଲାର୍ମ ବଜାଇବ।" ପରଦିନ ସକାଳେ କୁକୁଡ଼ା ମଧ୍ୟରାତ୍ରିରେ ଦୌଡ଼ି ପଳାଇବାକୁ ଲାଗିଲା, ଯାହା ସମଗ୍ର ଗାଁକୁ ଅସ୍ତବ୍ୟସ୍ତ କରି ପକାଇଲା। ମୁଣ୍ଡ ରାଗି କହିଲା, "ସେ ବୁଦ୍ଧିମାନ କି ପାଗଳ?" କିନ୍ତୁ ନାଟିଆ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ଦ୍ୱିତୀୟ ଧାରଣା, ଡିଜିଟାଲ ଫାର୍ମିଂ। ନାଟିଆ ତାଙ୍କ ମୋବାଇଲ ଫୋନ କ୍ଷେତରେ ରଖି କହିଲେ, "ମୁଁ ଫସଲକୁ ଉତ୍ସାହିତ କରିବି।" ସେ ଚିତ୍କାର କଲେ, "ହେ ଧାନ, ଶୀଘ୍ର ବଢନ୍ତୁ!" ବବଲୁ କହିଲେ, "ଭାଇ, ଫସଲକୁ ପାଣି ଦରକାର, ୱାଇଫାଇ ନୁହେଁ।" ଗାଁ ଲୋକମାନେ ହସି ଉଠିଲେ। ନାଟିଆ କହିଲେ, "ହସ ନାହିଁ, ପରବର୍ତ୍ତୀ ଧାରଣା ସୁପର ହିଟ୍ ହେବ।" ରାତିରେ ନାଟିଆ ସ୍ୱପ୍ନ ଦେଖନ୍ତି ଯେ ସେ ଜଣେ ମହାନ ବୈଜ୍ଞାନିକ ହୋଇଛନ୍ତି ଏବଂ ଗାଁ ଲୋକମାନେ ତାଳି ଦେଉଛନ୍ତି। କିନ୍ତୁ ସକାଳେ ଉଠିବା ମାତ୍ରେ ତାଙ୍କୁ ସରପଞ୍ଚଙ୍କଠାରୁ ଫୋନ ଆସିଲା, "ନାଟିଆ, କାଲି ପଞ୍ଚାୟତରେ ତୁମର ଶେଷ ଧାରଣା ଉପସ୍ଥାପନ କର।" ନାଟିଆ ଭୟଭୀତ ହୋଇଗଲେ। "ମୁଁ ଏବେ କଣ କରିବା ଉଚିତ? ମୋତେ କିଛି ବଡ଼ କଥା ଚିନ୍ତା କରିବାକୁ ପଡ଼ିବ।" ପରଦିନ ସମଗ୍ର ଗ୍ରାମ ପଞ୍ଚାୟତ ଭବନରେ ଏକତ୍ରିତ ହୋଇଥିଲା। ସରପଞ୍ଚ, ମାଷ୍ଟରଜୀ, ବବଲୁ ଏବଂ ନାଟିଆ ଉପସ୍ଥିତ ସମସ୍ତେ। ସରପଞ୍ଚ କହିଲେ, "ନାଟିଆ, ଆଜି ତୁମର ଶେଷ ସୁଯୋଗ। ମୋତେ କିଛି ଭଲ ଧାରଣା ଦିଅ।" ନାଟିଆ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ମୋର ଧାରଣା ହେଉଛି ସ୍ମାର୍ଟ ବ୍ରେନ୍ ସ୍କିମ।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ନାଟିଆ କହିଲେ, "ଗ୍ରାମକୁ ମେସିନ୍ ନୁହେଁ, ସ୍ମାର୍ଟ କରିବା ପାଇଁ ସ୍ମାର୍ଟ ମନ ଆବଶ୍ୟକ।" ବବଲୁ ଖୁସି ହେଲେ, "ଏବେ ମୁଁ ବୁଝିପାରିଲି।" ନାଟିଆ କହିଲେ, "ଆମେ ଗାଁର ପିଲାମାନଙ୍କୁ ମୋବାଇଲ ଫୋନ ସଠିକ ଭାବରେ ବ୍ୟବହାର କରିବା, ବୃଦ୍ଧମାନଙ୍କୁ ଅନଲାଇନ ଚିକିତ୍ସା ପ୍ରଦାନ କରିବା ଏବଂ ଚାଷୀମାନଙ୍କୁ ପାଣିପାଗ ସୂଚନା ପ୍ରଦାନ କରିବା ଶିଖାଇବୁ।" ସରପଞ୍ଚ କହିଲେ, "ଆମେ ଏସବୁ କିପରି କରିବୁ?" ନାଟିଆ କହିଲେ, "ମୁଁ ନୁହେଁ, ଆମେ ସମସ୍ତେ ଏକାଠି।" ଗାଁ ଲୋକ ପରସ୍ପରକୁ ଚାହିଁଲେ। ପ୍ରଥମ ଥର ପାଇଁ ନାଟିଆଙ୍କ କଥା ଯୁକ୍ତିଯୁକ୍ତ ମନେ ହେଲା। ଶିକ୍ଷକ କହିଲେ, "ଯଦି ନାଟିଆ ପିଲାମାନଙ୍କୁ ପଢ଼ାଇବାରେ ସାହାଯ୍ୟ କରେ, ମୁଁ ତୁମ ସହିତ ଅଛି।" ଜଣେ ଚାଷୀ କହିଲେ, "ଯଦି ଆମେ ପାଗ ସୂଚନା ପାଇଲୁ, ଫସଲ ରକ୍ଷା ହେବ।" ସରପଞ୍ଚ ହସି କହିଲେ, "ନାଟିଆ, ଆଜି ତୁମେ ମଜା କରୁନାହଁ, ତୁମେ ବୁଦ୍ଧିମାନ ହେଉଛ।" ନାଟିଆ କହିଲେ, "ସରପଞ୍ଚ ଜୀ, ମଜା କରିବା ମୋର ଅଭ୍ୟାସ, କିନ୍ତୁ ଗାଁ ମୋର ଦାୟିତ୍ୱ।" ସମଗ୍ର ଗାଁ ତାଳି ମାରିବାକୁ ଲାଗିଲା। ବାବୁ କହିଲେ, "ଭାଇ, ଆଜି ତୁମେ ପ୍ରକୃତରେ ବୁଦ୍ଧିମାନ ଦେଖାଯାଉଛ।" ନାଟିଆ ପୁରସ୍କାର ସ୍ୱରୂପ ଏକ ଟାବଲେଟ ପାଇଲା। ନାଟିଆ କହିଲେ, "ଏହା ସହିତ ମୁଁ ଖେଳ ଖେଳିବି ନାହିଁ, କିନ୍ତୁ ମୁଁ ଗାଁ ପାଇଁ କାମ କରିବି।" ସମସ୍ତେ ହସିଲେ, କାରଣ କେହି ଜାଣି ନଥିଲେ ଯେ ନାଟିଆ କଣ କରିପାରେ। କାହାଣୀଟି ନାଟିଆଙ୍କ ସଂଳାପ ସହିତ ଶେଷ ହୁଏ, "ଯଦି ତୁମର ସଚ୍ଚା ହୃଦୟ ଅଛି, ତେବେ ନାଟିଆ ମଧ୍ୟ ହିରୋ ହୋଇପାରିବ।"